ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ଆଇ ୱେଲକମ୍ ଅଲ୍ ଅଫ୍ ୟୁ ଟୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଟୁଡେ ୱି ଆର୍ ଗୋଇଂ ଟୁ ଡିସ୍କସ୍ ଦ ସେକେଣ୍ଡ ପାର୍ଟ ଅଫ୍ ଓଏସ୍ଏସ୍ସି ଏସ୍ସିଟିଓ ପ୍ରିଲିମିନାରୀ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର। ହ୍ୱିଚ୍ ଲାଙ୍ଗୁଏଜ୍ ଫ୍ୟାମିଲି ଡୁ ଦ ଖାସି ଆଣ୍ଡ ମୁଣ୍ଡା ଲାଙ୍ଗୁଏଜେସ୍ ବିଲଙ୍ଗ? ଆଣ୍ଡ ଦ ଅପ୍ସନ୍ ଆର୍ ଅଷ୍ଟ୍ରୋ ଏଜିଆଟିକ୍, ଦ୍ରାବିଡ଼ିଆନ୍, ଇଣ୍ଡୋ ଆରିଆନ୍, ସିନୋ ତିବେତାନ୍ ଆଣ୍ଡ ତାଇ କଡ଼ାଇ। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଅଷ୍ଟ୍ରୋ ଏଜିଆଟିକ୍, ବିକଜ୍ ଖାସି ଇଜ୍ ଆନ୍ ଅଷ୍ଟ୍ରୋ ଏଜିଆଟିକ୍ ଲାଙ୍ଗୁଏଜ୍ ସ୍ପୋକେନ୍ ପ୍ରିଲିମିନାରୀ ଇନ୍ ମେଘାଳୟ ଷ୍ଟେଟ୍ ଇନ୍ ଇଣ୍ଡିଆ ବାଇ ଦ ଖାସି ପିପୁଲ୍। ଇଟ୍ ଇଜ୍ ଅଲ୍ସୋ ସ୍ପୋକେନ୍ ବାଇ ସାଇଜେବୁଲ୍ ପପୁଲେସନ୍ ଇନ୍ ଆସାମ ଆଣ୍ଡ ବାଂଲାଦେଶ। ଖାସି ଇଜ୍ ପାର୍ଟ ଅଫ୍ ଦ ଅଷ୍ଟ୍ରୋ ଏଜିଆଟିକ୍ ଲାଙ୍ଗୁଏଜ୍ ଫ୍ୟାମିଲି ଆଣ୍ଡ ଇଟ୍ ଇଜ୍ ରିଲେଟେଡ୍ ଟୁ କମ୍ବୋଡ଼ିଆନ୍ ଆଣ୍ଡ ମୋନ୍ ଲାଙ୍ଗୁଏଜେସ୍ ଅଫ୍ ସାଉଥ୍ ଇଷ୍ଟ ଏସିଆ। ଆଣ୍ଡ ଦ ମୁଣ୍ଡାଲ ବ୍ରାଞ୍ଚ ଅଫ୍ ଦ ଫ୍ୟାମିଲି ହୁଇଚ୍ ଇଜ୍ ସ୍ପୋକେନ୍ ଇନ୍ ଇଷ୍ଟ ସେଣ୍ଟ୍ରାଲ ଇଣ୍ଡିଆ। ସୋ ଦ ରାଇଟ୍ ଆନ୍ସର୍ ଇଜ୍ ଅଷ୍ଟ୍ରୋ ଏଜିଆଟିକ୍। ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦ ଫଲୋଇଂ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ ହାଜ୍ ଇନଷ୍ଟିଚ୍ୟୁଟେଡ୍ ଦ ରେବ୍ ଏମ୍ ଏ ଥୋମାସ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଆୱାର୍ଡ ଇନ୍ ଇଣ୍ଡିଆ? ଆଣ୍ଡ ଦ ଅପ୍ସନ୍ ଆର୍ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ୍, ବ୍ରେକ୍ ଥ୍ରୁ, ହ୍ୟୁମାନ୍ ରାଇଟ୍ସ ୱାଚ୍, ପିପୁଲ୍ସ ୟୁନିଅନ୍ ଫର୍ ସିଭିଲ୍ ଲିବର୍ଟିଜ୍ ଆଣ୍ଡ ଭିଜିଲ୍ ଇଣ୍ଡିଆ ମୁଭମେଣ୍ଟ। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଭିଜିଲ୍ ଇଣ୍ଡିଆ ମୁଭମେଣ୍ଟ। ଇଟ୍ ଇଜ୍ ଏ ନନ୍ ଗଭର୍ଣ୍ଣମେଣ୍ଟାଲ୍ ଅର୍ଗାନାଇଜେସନ୍। ଇଟ୍ ଇଜ୍ ବେସ୍ଡ ଇନ୍ ବାଙ୍ଗାଲୋର, ୱାର୍କିଂ ଇନ୍ ଦ ଫିଲ୍ଡ ଅଫ୍ ହ୍ୟୁମାନ୍ ରାଇଟ୍ସ ଇନ୍ ଇଣ୍ଡିଆ। ଇଟ୍ ଇଜ୍ ଫାଉଣ୍ଡେଡ୍ ଇନ୍ 1977 ବାଇ ରେଭ୍ ଡକ୍ଟର ଏମ୍ ଏ ଥୋମାସ୍। ସୋ ଦ ରାଇଟ୍ ଆନ୍ସର୍ ଇଜ୍ ଭିଜିଲ୍ ଇଣ୍ଡିଆ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ହୁ ଏମଙ୍ଗ ଦ ଫଲୋଇଂ ରୁଲର୍ସ ଅଫ୍ ଦ ଗୁପ୍ତା ଡାଇନେଷ୍ଟି ହାଡ୍ ଆଡ଼ପ୍ଟେଡ୍ ଦ ଟାଇଟଲ୍ ମହେନ୍ଦ୍ରାଦିତ୍ୟ? ଆଣ୍ଡ ଦ ଅପ୍ସନ୍ ଆର୍ ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ ଆଣ୍ଡ ସ୍କାଣ୍ଡାଗୁପ୍ତ। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ କୁମାରଗୁପ୍ତ ୱାନ୍। ହି ଇଜ୍ ଅଲ୍ସୋ ନୋନ୍ ଆଜ୍ ଶକରାଦିତ୍ୟ ଆଣ୍ଡ ମହେନ୍ଦ୍ରାଦିତ୍ୟ। ଚନ୍ଦ୍ରଗୁପ୍ତ ଟୁ ଅଲ୍ସୋ ନୋନ୍ ଆଜ୍ ବିକ୍ରମାଦିତ୍ୟ। ହି ୱାଜ୍ ୱାନ୍ ଅଫ୍ ଦ ମୋଷ୍ଟ ପାୱାରଫୁଲ୍ ଏମ୍ପରର୍ସ ଅଫ୍ ଦ ଗୁପ୍ତ ଏମ୍ପାୟର୍ ଇନ୍ ଇଣ୍ଡିଆ। ସୋ ଦ ରାଇଟ୍ ଆନ୍ସର୍ ଇଜ୍ କୁମାରଗୁପ୍ତ ୱାନ୍। ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦ ଫଲୋଇଂ ଟାଇପ୍ସ ଅଫ୍ ରେଡିଏସନ୍ ଇଜ୍ ପାର୍ଟିକଲ୍ ରେଡିଏସନ୍ ବଟ୍ ନଟ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍? ଆଣ୍ଡ ଦ ଅପ୍ସନ୍ ଆର୍ ଆଲ୍ଫା ରେଜ୍, ଗାମା ରେଜ୍, ମାଇକ୍ରୋୱେଭ୍, ରେଡିଓ ୱେଭ୍ ଆଣ୍ଡ ଏକ୍ସରେଜ୍। ସୋ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍ ଇଜ୍ ଅଲ୍ସୋ ନୋନ୍ ଆଜ୍ ଇଏମ୍ ରେଡିଏସନ୍ ଅର୍ ଇଏମ୍ଆର୍। ଇଟ୍ କନ୍ସିଷ୍ଟ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ହୁଇଚ୍ ଆର୍ ସିଙ୍କ୍ରୋନାଇଜଡ୍ ଅସିଲେସନ୍ ଅଫ୍ ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡସ୍ ଦ୍ୟାଟ୍ ପ୍ରୋପାଗେଟ୍ ଆଟ୍ ଦ ସ୍ପିଡ୍ ଅଫ୍ ଲାଇଟ୍ ଥ୍ରୋ ଏ ଭ୍ୟାକ୍ୟୁମ୍। ଇଟ୍ ଇନକ୍ଲୁଡ୍ସ ରେଡିଓ ୱେଭ୍ସ, ମାଇକ୍ରୋୱେଭ୍ସ, ଇନ୍ଫ୍ରାରେଡ୍, ଭିଜିବଲ୍ ଲାଇଟ୍, ଅଲ୍ଟ୍ରାଭାଇଲେଟ୍, ଏକ୍ସରେଜ୍ ଆଣ୍ଡ ଗାମା ରେଜ୍। ସୋ ଦ କରେକ୍ଟ ଆନ୍ସର୍ ଇଜ୍ ଆଲ୍ଫା ରେଜ୍, ବିକଜ୍ ଆଲ୍ଫା ରେଜ୍ ଇଜ୍ ନଟ୍ ଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍। ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦ ଫଲୋଇଂ ଭିଟାମିନ୍ସ ଡଜ୍ ଆକ୍ଟ ଆଜ୍ ଆଣ୍ଟି ହେମରୋହାଜିକ୍ ଫ୍ୟାକ୍ଟର ଇନ୍ ହ୍ୟୁମାନ୍ସ? ଆଣ୍ଡ ଦ ଅପ୍ସନ୍ ଆର୍ ଭିଟାମିନ୍ କେ, ଭିଟାମିନ୍ ଏଚ୍, ଭିଟାମିନ୍ ଜି, ଭିଟାମିନ୍ ଡି ଆଣ୍ଡ ଭିଟାମିନ୍ ଇ। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଭିଟାମିନ୍ କେ। ସୋ ଆଣ୍ଟି ହେମରୋହାଜିକ୍ ଫ୍ୟାକ୍ଟର ଇଜ୍ ଇଟ୍ ଇଜ୍ ଏ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ଦ୍ୟାଟ୍ ହେଲ୍ପସ୍ ଇନ୍ କ୍ଲଟିଂ ଅଫ୍ ବ୍ଲଡ୍। ନାଓ ଲେଟ୍ସ ଡିସ୍କସ୍ ଫୋର୍ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ହୁଇଚ୍ ଆଜ୍ ଆସ୍ଡ ଇନ୍ ଏସ୍ସିଟିଓ ଏକ୍ଜାମ୍। ଦ ଫାର୍ଷ୍ଟ କ୍ୱେଶ୍ଚିନ୍ ଇଜ୍, ହୁ ଏମଙ୍ଗ ଦ ଫଲୋଇଂ ଫେମସ୍ ଇଣ୍ଡିଆନ୍ ପର୍ସନାଲିଟିଜ୍ ହାଜ୍ ପାସ୍ଡ ଆୱେ ଅଫ୍ ଲେଟ୍ ଇନ୍ ଜୁନ୍ 2017? ଅପ୍ସନ୍ ଆର୍ ଦଶାରୀ ନାରାୟଣ ରାଓ, ଫିଲ୍ମ ମେକର, କେପିଏସ୍ ଗିଲ୍, ଏକ୍ସ ଡିଜିପି ପଞ୍ଜାବ, ପି ଏନ୍ ଭାଗବତୀ ଜଷ୍ଟିସ୍, ରିମା ଲାଗୁ ଆକ୍ଟ୍ରେସ୍, ବିନୋଦ ଖାନ ଆକ୍ଟର। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ପି ଏନ୍ ଭାଗବତୀ। ନେକ୍ସଟ କ୍ୱେଶ୍ଚିନ୍, ହାଉ ମେନି ଫରେନ୍ ସାଟେଲାଇଟ୍ସ ୱାଜ୍ ସକ୍ସେସ୍ଫୁଲି ଲଞ୍ଚଡ୍ ଇନ୍ ଟୁ ସ୍ପେସ୍ ବାଇ ଇସ୍ରୋ ୟୁଜିଙ୍ଗ ଦ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ୍ ଦ୍ୟାଟ୍ ଇଜ୍ PSLV C-38 ଅନ୍ 23rd June 2017? ଅପ୍ସନ୍ ଆର୍ 27, 28, 29, 30 ଆଣ୍ଡ 31। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ 31। ନେକ୍ସଟ କ୍ୱେଶ୍ଚିନ୍, ହୁ ହାଜ୍ ବିନ୍ ରିସେଣ୍ଟଲି ନୋମିନେଟେଡ୍ ଆଜ୍ ଦ ହେଡ୍ ଅଫ୍ ଦ ପ୍ୟାନେଲ୍ ଟୁ ଫ୍ରେମ୍ ଏ ନ୍ୟୁ ନ୍ୟାସନାଲ୍ ଏଜୁକେସନ୍ ପଲିସି? ଅପ୍ସନ୍ ଆର୍ କେ କସ୍ତୁରୀ ରଙ୍ଗନ, ଏମ୍ କେ ଶ୍ରୀଧର, ମଞ୍ଜୁଲ ଭାର୍ଗବ, ରାମଶଙ୍କର କୁରେଲ, ବସୁଧା କାମତ। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ କେ କସ୍ତୁରୀ ରଙ୍ଗନ। ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ବ୍ୟାଟ୍ସମ୍ୟାନ୍ ହାଜ୍ ସ୍କୋର୍ ଦ ହାଏଷ୍ଟ ନମ୍ବର ଅଫ୍ ରନ୍ସ ଇନ୍ ଦ ଏଣ୍ଟାର୍ ICC ଚାମ୍ପିଅନ୍ସ ଟ୍ରଫି କନ୍କ୍ଲୁଡେଡ୍ ରିସେଣ୍ଟଲି ଇନ୍ ଜୁନ୍ 2017? ଅପ୍ସନ୍ ଆର୍ ଜୋ ରୁଟ୍, ତମିମ ଇକବାଲ, ରୋହିତ ଶର୍ମା, ବିରାଟ କୋହଲି ଆଣ୍ଡ ଶିଖର ଧବନ। ଆଣ୍ଡ ଦ ରାଇଟ୍ ଆନ୍ସର୍ ଇଜ୍ ଶିଖର ଧବନ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଆଇ ହୋପ୍ ଅଲ୍ ଅଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ। ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ଦେନ୍ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍ ଦିସ୍ ଚ୍ୟାନେଲ୍ ଟୁ ୱାଚ୍ ମୋର୍ ଷ୍ଟଡି ରିଲେଟେଡ୍ ଭିଡ଼ିଓଜ୍ ଆଣ୍ଡ ଜବ୍ ରିଲେଟେଡ୍ ଭିଡ଼ିଓଜ୍। ଥ୍ୟାଙ୍କ ୟୁ।